ଆଜି ଅଙ୍ଗନବାଡ଼ିର ଗୀତ ଆଉ ନାଚ କରିବା ହେଲା। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ତଳକୁ ଗୋଡ଼କୁ ସିଧା ରଖିବା। ଆମେ ଚକା ପକାଇ ତଳକୁ ମୁଣ୍ଡ ଲଗାଇ ନମସ୍କାର କରି ଆମେ ପଢ଼ିବାକୁ ବସିବା। ଟୁନା ଟୁନି ଗୀତ କରିବା। ଆଜି 2ଟା ଗୀତ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟମଟ, ବାଘ ମାମୁଁ ଛଟପଟ।